ଥିଲେ ଉପାୟ ଆପେ ଆପେ ଆସେ। କିଛି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ ସଫଳତା ହାତ ପାହାନ୍ତାରେ ମିଳିଯାଏ। ଏଭଳି କିଛି ପ୍ରୟାସ କରି ସଫଳତା ହାସଲ କରି ଉଦାହରଣ ସାଜିଛନ୍ତି ଜଣେ ଯୁବକ। ମୋଟା ଅଙ୍କ ଦରମାର ଚାକିରି ଛାଡି ନିଜ ଅଞ୍ଚଳ ପାଇଁ କିଛି କରିବାରେ ସଫଳ ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ରଥପୁର ଗାଁର ମାନସ ରଞ୍ଜନ ମିଶ୍ର। ଆଉ ନିଜେ ସ୍ୱାବଲମ୍ବୀ ହେବା ସହ ପ୍ରାୟ 12 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି। ମାନସ ରଞ୍ଜନ ମିଶ୍ର ଇଞ୍ଜିନିୟରିଂ ପାଠ ପଢା ସାରି ଝାରସୁଗୁଡ଼ା ସ୍ଥିତ ବେଦାନ୍ତ କମ୍ପାନୀରେ ମୋଟା ଅଙ୍କର ଦରମାରେ ଚାକିରି କରୁଥିଲେ। ହେଲେ ସେଥିରେ ତାଙ୍କ ମନ ଭରି ନଥିଲା। କିଛି ନୂଆ କରିବା ପାଇଁ ସେ ସଦାସର୍ବଦା ଚାହୁଁଥିଲେ। ଶିଳ୍ପବିହୀନ ସୁବର୍ଣ୍ଣପୁର ଜିଲ୍ଲାରେ ଏକ ଛୋଟ ଉଦ୍ୟୋଗ ଆରମ୍ଭ କରିବାକୁ ସେ ମନସ୍ଥ କରିଥିଲେ ଏବଂ ସେଥିରେ ସେ ସଫଳ ମଧ୍ୟ ହୋଇଥିଲେ। ନିଜସ୍ୱ ପାଣ୍ଠିରୁ ଉଲୁଣ୍ଡା ବ୍ଲକର ହିକୁଡ଼ି ନିକଟରେ ଆରମ୍ଭ କରିଥିଲେ ଏକ ଅଟାକଳ। ପ୍ରଥମେ କେବଳ ଅଟା ପ୍ରସ୍ତୁତ କରି ବଜାରକୁ ଦେଉଥିଲେ, ପରେ ପରେ ଏକ ଘରୋଇ ବ୍ୟାଙ୍କରୁ ଋଣ କରି ବେସନ ଓ ସୁଜିର ମଧ୍ୟ ଉତ୍ପାଦନ କରିବା ଆରମ୍ଭ କରିଥିଲେ। ନିଜେ ସ୍ୱାବଲମ୍ବୀ ହେବା ସହ ପ୍ରାୟ 12 ଜଣଙ୍କୁ ଏବେ ନିଯୁକ୍ତି ଦେଇଛନ୍ତି ସେ। ଆମର ଏଇନା 12ଟା ଏମ୍ପ୍ଲୟି ଅଛନ୍, ତ ଆମର ଲୋକାଲ ମୋର ଗାଁର ଅଛନ୍ ଦୁଇଟା ପିଲା, ଯେନ୍ମାନେ ତାମିଲନାଡ଼ୁ ଯାଇକରି କାମ କରୁଥିଲେ ସେମାନେ ଏବେ ଇନେ କାମ କରୁଛନ୍। ଯେନ୍ ସେଲେରି ତାଙ୍କୁ ସେନେ ମିଳୁଥିଲା ଇନେ ମିଳୁଛି, ଆଉ ସେମାନେ ଖୁସି ବି ଅଛନ୍। ତ ମୋର ହିସାବରେ ମୁଇଁ 12ଟା ଜଣଙ୍କୁ ମୋର ଇନେ ଏମ୍ପ୍ଲୟି ଦେଇଛେ, ସେମାନେ ତାଙ୍କର ଘର ବି ମୋର ଥ୍ରୁରୁ ଚଲୁଛେ, ମୋର ଘର ବି ଥ୍ରୁ ଚଲୁଛେ। ମୁଇଁ ବି ତାଙ୍କର ଲାଗି ତାମାନେ 12 ବର୍ଷ ହେଲା ମୁଇଁ ବି କାମ କରୁଥିଲି ବେଦାନ୍ତରେ, ଏବେ 2019ରେ ରିଜାଇନ୍ ଦେଇକି କାମ କରୁଛେ। ଇନ୍ଦିରା ଫୁଡ୍ ପ୍ରଡକ୍ଟ ନାମରେ ପ୍ରସ୍ତୁତ ସୁରେଶ୍ୱରୀ ଅଟାର ବଜାରରେ ବେଶ୍ ଚାହିଦା ରହିଥିବା କହିଛନ୍ତି ମାନସ। ବାହାର ରାଜ୍ୟରୁ ଗହମ ଆଣି ଅଟା ପ୍ରସ୍ତୁତ କରିବା ସହ ସ୍ଥାନୀୟ ବଜାର ଓ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସାମଗ୍ରୀ ପଠାଇଥାନ୍ତି। ପ୍ରଥମରୁ 3-4 ହଜାର ଟଙ୍କାରେ ବ୍ୟବସାୟ ଆରମ୍ଭ ହୋଇଥିବା ବେଳେ ଅନେକ ଝଡ଼ଝଞ୍ଜାର ସମ୍ମୁଖୀନ ହୋଇ ବର୍ତ୍ତମାନ ଦିନକୁ 80-90 ହଜାର ଟଙ୍କାର ବ୍ୟବସାୟ ହୋଇଥିବା କହିଛନ୍ତି ମାନସ। ସଫଳତା ପାଇବାକୁ ହେଲେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି ସେ କହିଛନ୍ତି। ବର୍ତ୍ତମାନ ସମୟରେ ଯୁବପିଢ଼ି ଚାକିରି ପଛରେ ନ ଧାଇଁ ଛୋଟ ଉଦ୍ୟୋଗ କରି ଆତ୍ମନିର୍ଭରଶୀଳ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଆଜ୍ଞାଙ୍କର ସାଙ୍ଗେ କଥା ହେଇକରି ଆଜ୍ଞାଙ୍କର ବିଷୟରେ ଜାଣିକରି ମିଲ୍କେ ଆସିଲି, ଜଏନିଂ କଲି। ଆଉ ଆସିକରି ଦେଖିଲା ପରେ ମିଲ୍ ମୋତେ ବଢ଼ିଆ ଲାଗ୍ଲା। ଏଠାନେ ଆଉ 7-8ଟା ପିଲା ଏଠାନେ ଅଛନ୍, କାମ କରୁଛନ୍ ମୋର ସାଙ୍ଗେ ସାଙ୍ଗେ। ଆଉ ଭଲ ପ୍ରଡ଼କ୍ଟ ମାନେ ବାହାରୁଛେ, ଅଟା ସୁଜି ବେସନ ଆଉ ମଇଦାର ପ୍ରଡ଼କ୍ଟ ବାହାରୁଛେ। ଅନେକ ଅଞ୍ଚଳକୁ ଆମର ଏଇ ଜିନିଷମାନେ ସବୁ ବିତରଣ ବି କରୁଛୁଁ। ଭଲ ଦୁଇ ପଇସା ରୋଜଗାର କରିବା ସହିତ ପରିବାରଟା ବି ବଢ଼ିଆ ହସ ଖୁସିରେ ଚାଲିଛେ। ଏବେ ଇଧର କାମ କରତା ହୁଁ ଫ୍ଲୋର ମିଲ୍ ପେ, ତିନ ଚାର ହମାରି ସାଥ ଲଡ଼କେ ହେଁ ଔର ହମ ହେଁ ଔର ଆଟା ମିଲ୍ ପେ ଫ୍ଲୋର ମିଲ୍ ପେ କାମ କରତେ ହେଁ। ଇଧର ନାଇଟ ପେ ୟା ଡେ ମେ ଜବ ବି ସମୟ ମତଲବ ଆପଣା ନିକାଲ କେ କାମ କରତେ ହେଁ। ହମାରା ଯୋ ବି ପ୍ରଡ଼କ୍ଟ ବନତା ହେ ଲୋକାଲ ମେ ସେଲ ହୋ ରହା ହେ, ଇଧର ସେ ଯୋ ବି ଜିତନେ ତକ ମତଲବ ହମାରା ମାର୍କେଟ ବନ ରହା ହେ ଉଧର ତକ ମାଲ ଯା ରହା ହେ। କମ୍ପାନୀ ଚାକିରି ଛାଡ଼ି ମାନସ ନିଜସ୍ୱ ପାଣ୍ଠିରେ ଏକ ଉଦ୍ୟୋଗ କରି ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ। ସୁବର୍ଣ୍ଣପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो, और पाइप की तरह गर्मी में आपको धोखा नहीं देगा। पाइप हो तो मैक्सटेक ब्लास्ट, मैक्सिमम टेक्नोलॉजी मिनिमम प्राइस। मैक्सटेक ब्लास्ट, पाइप्स एंड फिटिंग्स।